ସାଧାରଣତଃ ଶ୍ରାବଣ ମାସର ସୋମବାର ଗୁଡ଼ିକରେ ପ୍ରତ୍ୟେକ ଶୈବପୀଠରେ କାଉଁରିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବିଭିନ୍ନ ଜଳାଶୟଗୁଡ଼ିକରୁ ପାଣି ଆଣି ବିଭିନ୍ନ ଶୈବପୀଠରେ ଥିବା ଶିବଲିଙ୍ଗ ଉପରେ କାଉଁରିଆମାନେ ପାଣି ଢାଳିଥାନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା କୁଶଳେଶ୍ୱର ମନ୍ଦିର। ଏଠାକୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବଂ ଆଖପାଖ ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦିରୁ ବହୁ ମାତ୍ରାରେ କାଉଁରିଆମାନେ ବିଭିନ୍ନ ଜଳାଶୟରୁ ପାଣି ଉଠାଇ ଏଠାକୁ ଢାଳିବା ପାଇଁ ଆସିଥାନ୍ତି। କାଉଁରିଆମାନଙ୍କ ଗହଳି ଯୋଗୁଁ ମନ୍ଦିର ପ୍ରାଙ୍ଗଣ ଗେରୁଆମୟ ହୋଇଯାଇଥାଏ। ସେହିଭଳି ଭକ୍ତମାନେ ପାଣି ଢାଳିବା ସମୟରେ ନିଜ ନିଜର ମାନସିକ ରଖିଥାନ୍ତି। ସେହିଭଳି କିଛି ଭକ୍ତଙ୍କର ମାନସିକ ପୂରଣ ହେଲା ପରେ ଏଠାକୁ ଆସିଥାନ୍ତି। ସେହିଭଳି ଜଣେ ଭକ୍ତ ନିଜର ମାନସିକ ପୂରଣ ହୋଇଥିବାରୁ ଶିବଙ୍କ ବେଶରେ ପାଣି ଢାଳିବା ପାଇଁ ଏଠାକୁ ଆସିଥିଲେ। ତାଙ୍କ ହାତରେ ଥିଲା ତ୍ରିଶୂଳ, ଅଣ୍ଟାରେ ଚିଲିମ, ବେକରେ ରୁଦ୍ରାକ୍ଷମାଳା ସାଙ୍ଗକୁ ନାଗର ପ୍ରତିମା ଓ ମୁଣ୍ଡରୁ ଗଙ୍ଗା ପରି ଝରି ଯାଉଥିଲା ଜଳ। ତାହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଥିଲା। କେହି କେହି ନିଜ ମୋବାଇଲରେ ଫଟୋ ଉଠାଇବା ସହିତ ସେଲ୍ଫି ମଧ୍ୟ ନେଉଥିଲେ। କେଉଁଝର ହାୟର ସେକେଣ୍ଡାରୀ ସ୍କୁଲ ନ୍ୟୁ କଲୋନୀ ସିଟିଜି ଫାଉଣ୍ଡେସନ ଅ ଡେ କମ୍ ରେସିଡେନ୍ସିଆଲ କଲେଜ ଲକ୍ଷ୍ମୀ ଅଗ୍ରୱାଲ ଅଲ୍ ଓଡ଼ିଶା ରାଙ୍କ ୱାନ୍ ଇନ୍ ପ୍ଲସ୍ ଟୁ ସିଏଚ୍ଏସ୍ସି 2019 କମର୍ସ ଫିଜାଇନା ଇନ୍ ଶାଲ କେଉଁଝର ଡିଷ୍ଟ୍ରିକ୍ଟ ଟପର୍ ଇନ୍ ଆର୍ଟ ଆଡମିଶନ ଓପନ୍ ଫର୍ ପ୍ଲସ୍ ଟୁ ଆର୍ଟ ସାଇନ୍ସ କମର୍ସ ଆଣ୍ଡ ପ୍ଲସ୍ ଥ୍ରୀ ଆର୍ଟ ସାଇନ୍ସ କମର୍ସ ୱିଥ୍ ଅନର୍ସ ଅଲ୍ସୋ କଣ୍ଟାକ୍ଟ ଫର୍ ନର୍ଥ ଓଡ଼ିଶା ୟୁନିଭର୍ସିଟି ଡିଷ୍ଟାନ୍ସ କୋର୍ସ କଣ୍ଟାକ୍ଟ 9437157802।